ଛାତକୁ ଚଢ଼ିଗଲା ପରେ ସିଡ଼ିକୁ ଭୁଲି ଯାଉଥିବା ଲୋକମାନେ ହିଁ ସ୍ୱାର୍ଥପର ହୋଇଥାନ୍ତି। ଉପକାର ଛୋଟ ହେଉ ବା ବଡ଼, ଉପକାର କରିଥିବା ଲୋକଙ୍କୁ ଜୀବନକାଳ ମଧ୍ୟରେ ଭୁଲିବା ଉଚିତ ନୁହେଁ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, କିନ୍ତୁ ଯିଏ ଦୁଃଖ ଦେଇଥାଏ ସେ କେବେ ବି ଖୁସିରେ ରହିପାରିବ ନାହିଁ। କାହାଠୁ ପ୍ରତିଶୋଧ ନେବାର ଆନନ୍ଦ ଦୁଇ ଚାରି ଦିନ ହିଁ ମିଳିଥାଏ, ହେଲେ କାହାକୁ କ୍ଷମା ଦେବାର ଆନନ୍ଦ ସାରା ଜୀବନ ରହିଥାଏ। ଧନୀ ସେ ନୁହେଁ ଯାହାର ଲକ୍ଷ ଲକ୍ଷ ଟଙ୍କା ଆଉ ଧନ ସମ୍ପତ୍ତି ଅଛି, ପ୍ରକୃତ ଧନୀ ତ ସିଏ ହିଁ ହୋଇଥାଏ ଯିଏ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ରହିଥାଏ। ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସେସବୁକୁ କାମରେ ଲଗାଇବା ପୂର୍ବରୁ ବୁଦ୍ଧି ଆଉ ବିବେକକୁ କାମରେ ଲଗାଇବା ଦରକାର। ମଣିଷ ଏହି ଦୁଇଟି କାରଣ ପାଇଁ ସବୁବେଳେ ଦୁଃଖୀ ହୋଇଥାଏ, ଗୋଟିଏ ହେଲା ଅତ୍ୟଧିକ କାହାକୁ ଅପେକ୍ଷା କରିବା, ଆଉ ଗୋଟିଏ ହେଲା ନିଜକୁ ନ ବଦଳାଇବା। ଜୟ ଶ୍ରୀ ରାଧେ କୃଷ୍ଣ।